ଡୋଣ୍ଟ ୱେଷ୍ଟ ମାଇ ଟାଇମ୍। ମୋ ସମୟ ନଷ୍ଟ କରନି। ହ୍ୱାଇ ଡିଡ୍ ୟୁ କମ୍ ହିଅର୍? ତୁମେ ଏଠାକୁ କାହିଁକି ଆସିଲ? ଆଇ ୱିଲ୍ ନଟ୍ ଲିସନ୍ ଟୁ ୟୁ। ମୁଁ ତୁମ କଥା ଶୁଣିବି ନାହିଁ। ଇଜ୍ ହି ଗୋଇଂ? ସେ ଯାଉଅଛି କି? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ମୋତେ ବୁଝିବାକୁ ଚେଷ୍ଟା କର। ଆଇ ୱାଣ୍ଟ ଟୁ ଡୁ ସମଥିଂ। ମୁଁ କିଛି କରିବାକୁ ଚାହେଁ। ଲିଭ୍ ମି ଏଲୋନ୍। ମୋତେ ଏକୁଟିଆ ଛାଡ଼ିଦିଅ। ସି ୟୁ ଟୁମରୋ। କାଲି ଦେଖା ହେବ। ହାଉ ୱିଲ୍ ୟୁ ଗୋ? ଆପଣ କେମିତି ଯିବେ? ଲେଟ୍ ମି କମ୍ ଇନ୍। ମୋତେ ଭିତରକୁ ଆସିବାକୁ ଦିଅ। ହ୍ୱାଟ୍ ଡିଡ୍ ୟୁ ଇଟ୍? ତୁମେ କ'ଣ ଖାଇଲ? ଇଜ୍ ଇଟ୍ ଫର୍ ମି? ଏହା କ'ଣ ମୋ ପାଇଁ? ଆଇ ଆମ୍ ଗୋଇଂ ଟୁ ସ୍ଲିପ୍। ମୁଁ ଶୋଇବାକୁ ଯାଉଛି। ୟୁ ସୁଡ୍ ଗୋ ଦେୟାର୍। ତୁମର ସେଠାକୁ ଯିବା ଉଚିତ। ହି ହାଜ୍ ଡନ୍ ହିଜ୍ ୱାର୍କ। ସେ ତାଙ୍କ କାମ କରିସାରିଛନ୍ତି। ଆଇ ୱିଲ୍ ଡୁ ମାଇ ୱାର୍କ। ମୁଁ ମୋ କାମ କରିବି। କିପ୍ ଇଟ୍ ଆହେଡ୍। ଏହାକୁ ଆଗରେ ରଖ। ୱିଲ୍ ଇଟ୍ ରେନ୍ ଟୁଡେ? ଆଜି ବର୍ଷା ହେବ କି? ଷ୍ଟପ୍ ଦ କାର୍। କାର ଅଟକାଅ। ଆଇ ଆମ୍ ହେଲ୍ପଲେସ୍। ମୁଁ ଅସହାୟ। ହ୍ୱାଇ ଆର୍ ୟୁ ଲାଫିଂ? ତୁମେ କାହିଁକି ହସୁଛ? ଜଷ୍ଟ ୱେଟ୍। ଟିକିଏ ଅପେକ୍ଷା କର। ଡୋଣ୍ଟ ଫଲୋ ମି। ମୋ ପିଛା କର ନାହିଁ। ଇଟ୍ସ ନଟ୍ ଗୁଡ୍। ଏହା ଭଲ ନୁହେଁ। ହାଉ ଡିଡ୍ ୟୁ ନୋ? ତୁମେ କେମିତି ଜାଣିଲ? ହୁ ଆର୍ ୟୁ? ତୁମେ କିଏ? ଆଫ୍ଟର ସମ୍ ଟାଇମ୍। କିଛି ସମୟ ପରେ। ପ୍ଲିଜ୍ ଆସ୍କ ଦେମ୍। ଦୟାକରି ସେମାନଙ୍କୁ ପଚାରନ୍ତୁ। ଟେକ୍ କେୟାର ଅଫ୍ ୟୋର୍ ସେଲ୍ଫ। ନିଜେ ନିଜର ଯତ୍ନ ରଖ। ଇଟ୍ସ ନଟ୍ ଫର୍ ୟୁ। ଏହା ତୁମ ପାଇଁ ନୁହେଁ। ଆଇ ଏଗ୍ରି ୱିଥ୍ ୟୁ। ମୁଁ ତୁମ ସହିତ ସହମତ। ଫର୍ଗେଟ୍ ଦ ପାଷ୍ଟ। ଅତୀତକୁ ଭୁଲିଯାଅ। ଡୋଣ୍ଟ ସ୍ପିକ୍ ଏନିଥିଂ। କିଛି କୁହ ନାହିଁ। ୟୁ ଆର୍ ମାଇ ଲାଇଫ୍। ତୁମେ ମୋ ଜୀବନ। ଦ୍ୟାଟ୍ ଇଜ୍ ଓନ୍ଲି ଫର୍ ମି। ତାହା କେବଳ ମୋ ପାଇଁ। ଡୋଣ୍ଟ ହାଇଡ୍ ଏନିଥିଂ। କିଛି ଲୁଚାଅ ନାହିଁ। ଆର୍ ୟୁ ବିଜି ନାଓ? ବର୍ତ୍ତମାନ ତୁମେ ବ୍ୟସ୍ତ ଅଛ କି? ଡୋଣ୍ଟ ବି ଜେଲସ୍। ଈର୍ଷା କର ନାହିଁ।